ବାପାଙ୍କୁ ମାରିବାରେ ମାଆକୁ ସାହାଯ୍ୟ କରିଛି ପୁଅ। ଏହି ଘଟଣାଟି ଘଟିଛି ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ମଲ୍ଲିକପୁର ଡିପିପଡ଼ାରେ। ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ସେହି ଏରିଆରେ। ପୂର୍ବତନ ନୌସେନା ଅଧିକାରୀ ଉଜ୍ଜଳ 18 ତାରିଖରୁ ନିଖୋଜ ଥିବା କଥା ପଡ଼ୋଶୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ସ୍ତ୍ରୀ ଓ ପୁଅକୁ ପଚରାଉଚରା କଲା ପରେ ସତ୍ୟ ସାମ୍ନାକୁ ଆସିଥିଲା। ମା ପୁଅ ସ୍ୱୀକାର କରିଥିଲେ ବାପାକୁ ଖଣ୍ଡ ଖଣ୍ଡ କରି କାଟି ପୋଖରୀରେ ଫିଙ୍ଗି ଦେଇଥିବାର। ପ୍ରଥମେ ବାପାକୁ ଶ୍ୱାସରୁଦ୍ଧ କରି ମାରିଲେ, ପରେ ଏକ ଧାରୁଆ ଅସ୍ତ୍ରରେ ଖଣ୍ଡ ଖଣ୍ଡ କାଟି 6ରୁ 8 ଖଣ୍ଡ କରି ଏକ ପୋଖରୀ ମଧ୍ୟକୁ ଫିଙ୍ଗି ଦେଇଥିଲେ। ମୃତ ଉଜ୍ଜଳ ନୌସେନାର ପୂର୍ବତନ ଅଧିକାରୀ ଥିଲେ। ସେ ଏକ ସିକ୍ୟୁରିଟି କମ୍ପାନୀରେ ଚାକିରି କରୁଥିଲେ। ମଦ ପିଇ ପ୍ରତିଦିନ ପିଲା ଛୁଆ ସହିତ ଝଗଡ଼ା କରିବାରୁ ମା ପୁଅ ସହ୍ୟ କରି ନପାରି ବାପାକୁ ହତ୍ୟା କରିଥିଲେ।